ଆଚ୍ଛା କହିଲେ ଆପଣ ମାନେ ପ୍ରାଇଭେଟ ସ୍କୁଲରେ ଯେଉଁମାନେ ପଢ଼ନ୍ତି ପ୍ରାଇଭେଟରେ କ'ଣ ନଥାନ୍ତି ଗଧ ନଥାନ୍ତି? ଖାଲି ପ୍ରାଇଭେଟରେ ଖାଲି କ'ଣ ଟପର ମାନେ ପଢ଼ନ୍ତି? ଖାଲି ପ୍ରାଇଭେଟରେ ପଢ଼ୁଥିବା ଷ୍ଟୁଡେଣ୍ଟସ୍ ମାନେ ଖାଲି ହାୟର ମାର୍କ ରଖନ୍ତି ଆଉ ଟପର ହୁଅନ୍ତି? ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପଢ଼ନ୍ତି ସେମାନେ ଖାଲି ଗଧ ହୁଅନ୍ତି ଆଉ କେହି ବି ଟପର ହୁଅନ୍ତିନି ନା କ'ଣ? ଆଜି ଏଇ କ୍ୱେଶ୍ଚିନ୍ ମନକୁ ଆସୁଛି ଯେ ପ୍ରାଇଭେଟରେ କ'ଣ ଖାଲି ଟପର ମାନେ ପାଠ ପଢ଼ନ୍ତି, ଏଇଆ ହିଁ ଆସୁଛି ମନକୁ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ଚିନୋଦ ଫ୍ୟାମିଲି ବ୍ଲଗ୍। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଆଜି ଟିକେ କିଛି ଏଇ ଯେଉଁ ବବାଲ ମଚିଛି, ଆସି ହେଲାଣି 5-6 ଦିନ ହେଲାଣି ରେଜଲ୍ଟ ବାହାରିବା ଦିନରୁ, 10th କ୍ଲାସ୍ ରେଜଲ୍ଟ ବାହାରିବା ଦିନରୁ ବବାଲ ମଚିଛି ଆମର ମିଡ଼ିଆରେ, ସୋସିଆଲ ମିଡ଼ିଆରେ। ମାନେ ଯେମିତି ହେଉଛନ୍ତି କିଛି ଷ୍ଟୁଡେଣ୍ଟସ୍ ଆସିକି, ପ୍ରାଇଭେଟ୍ ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ଆସିକିରି ସେ ସବୁକୁ ଦେଖିକିରି ନିଜ ପାଇଁ କୋଶ୍ଚିନ୍ ଆସୁଛି। ଆଉ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକିରି କ'ଣ ଆମେ ମାନେ ଏତେ ଖରାପ, ଏତେ ଗଧ? ତ ନିଜ ପାଇଁ ଆସୁଛି, ଦୁନିଆର ସବୁ ପିଲାଙ୍କ ପାଇଁ ବି ଆସୁଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖାଲି କ'ଣ ଗଧମାନେ ପଢ଼ନ୍ତି ଛତୁଆ ଅଣ୍ଡା ଖାଇକିରି। ଛତୁଆ ଅଣ୍ଡା ଯଦି ଏତେ ଭଲ ଲାଗୁଥିଲା ଯାଇକିରି ଖାଇବା କଥା, ଏବେ ଏଇ କଥା ଉଠୁ ଛତୁଆ ଅଣ୍ଡା ଖାଇକି ସେ ଗଧ ପିଲାମାନେ ନାଁ ଲେଖିପାରୁନାହାନ୍ତି, ସିଏ ରଖିବେ ଏତେ ମାର୍କ, ସିଏ ପାଠ ପଢ଼ିବେ ଏମିତି ଆଉ ଆମେ ଏମିତି। ତ ଏବେ ତ ତୁମ ମାର୍କ 9th କ୍ଲାସ୍ର 9ମ ଶ୍ରେଣୀର ମାର୍କକୁ ଦେଖିକି ଦିଆହେଲା ନା? ତ ଯଦି ଏତେ ଭଲ ପାଠ ତୁମର ଥିଲା ତ 9ମ ଶ୍ରେଣୀର ମାର୍କ 9ମ ଶ୍ରେଣୀରେ ତାହେଲେ କାହିଁ ଏତେ ତାହେଲେ ରହିଲା? ଏଇଆ ତ ଆମ କୋଶ୍ଚିନ୍, ତୁମେ ତୁମ କଥା ଉଠଉଛ ଗଧ ପିଲା। ମୁଁ ତ ସେଇ କଥା ମୋ ମୁଣ୍ଡରେ ଆଜି ସକାଳଠୁ କିଛି ବ୍ଲଗ୍ ଅଲଗା କରିବାର ଥିଲା, ମୋ ମନରେ ଖାଲି ସେଇ କଥା ସେଇ କଥା। ଆରେ ଗଭର୍ଣ୍ଣମେଣ୍ଟରେ କ'ଣ ଟପର ନଥାନ୍ତି? ଗଭର୍ଣ୍ଣମେଣ୍ଟରେ ନଥାନ୍ତି ଖାଲି ତୁମେ ମାନେ ଏ ପିଲା ପ୍ରାଇଭେଟ ପିଲାଙ୍କର ଚିନ୍ତା କ'ଣ ହେଲା କହିଲେ? ଆମ ବାପା ମାଆ ତ ପଇସା ପକାଉଛନ୍ତି, ଆମେ ଚାଲ ପାଠ ନ ପଢ଼ିବା, ଆମର ସେଇଥିରୁ ଆମ ସ୍କୁଲ ଆମକୁ ପ୍ରାଇଭେଟ ଯେହେତୁ ଆମ ସ୍କୁଲ ଆମକୁ ଉଠାଇଦେବ, ଆମେ ଯେମିତି ଯାହା ପଢ଼ୁ ଆମକୁ ଆମ ସ୍କୁଲ ଦେଇଦେବ ମାର୍କ। ତ ଏଠି ସେଇଆ ହେଉଛି ପ୍ରୋବ୍ଲେମ, ଆମେ ପଇସା ଦେଇକିରି ପାଠ ପଢ଼ୁଥିଲୁ, ଆମେ ପାସ୍ କରିବୁ, ଆମେ ହିଁ ବେଶୀ ମାର୍କ ରଖିବୁ, ଆଉ ସେମାନେ ତ ମୁଫ୍ତରେ ପାଠ ପଢ଼ିଲେ, ଅଣ୍ଡା ଛତୁଆ ମଧ୍ୟାହ୍ନ ଭୋଜନ ଖାଇକି ପାଠ ପଢ଼ିଲେ, ସେ କାହିଁକି ଆଉ ଭଲ ପଢ଼ିବେ କି ଭଲ ମାର୍କ ରଖିବେ? ତମେ କଥା ହେଲା, ତମେ ଏଠି ନିଜ କଥା କୁହ ଯେ କ'ଣ ପାଇଁ କ'ଣ ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲର ନାଁକୁ ପକାଇକିରି ଆମେ ଉଠିବୁ ଉପରକୁ ତାଙ୍କ ଉପରେ ଚଢ଼ିକିରି, ଏଇଟା କାହିଁ ଉଠୁଛି? ମୋର କଥା ହେଲା ଏଇଆ ଯେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ମାନେ ରେଜଲ୍ଟ 10th ରେଜଲ୍ଟ ବାହାରିଲାର ଡିକ୍ଲେୟାର ହେଇଥିବ ଡେଟ୍, ମନେକର ଏ ମଙ୍ଗ ଦିନ ବାହାରିବ, ତ ତା ପୂର୍ବରୁ କେତେ ଦିନଠୁ ଭୋକ ଶୋଷ ମରିଯାଏ, ମାନେ ଏତେ ସେତେବେଳେ ଥିଲା ଏକ୍ସାଇଟମେଣ୍ଟ ରେଜଲ୍ଟକୁ ନେଇ। ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ସବୁ କେତେ କ'ଣ କରିଦେଲେଣି ପିଲାମାନଙ୍କର ମେଣ୍ଟାଲିଟିକୁ ନେଇକିରି, ମେଣ୍ଟାଲିଟି ପ୍ରେସର, ମେଣ୍ଟାଲି ପ୍ରେସର ପଡ଼ୁଛି ଯେ ରେଜଲ୍ଟ ବାହାରିବ, ସେମାନେ ଏଇ ଯେଉଁ ଆଟେମ୍ପ୍ଟ ସବୁ କରୁଛନ୍ତି ଖରାପ ଖରାପ ସବୁ କାମ ରେଜଲ୍ଟ ବାହାରିଲା ପରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ସବୁ ଚେଞ୍ଜ କରିଦେଲା, କ'ଣ ଆଗରୁ ଆମ ବେଳେ ଡିଭିଜନ୍ ଥିଲା, ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍, ଥାର୍ଡ଼ ଡିଭିଜନ୍, ତା'ପରେ ଫେଲ୍, ତା'ପରେ ଫେଲ୍, ମାନେ ସେଟାକୁ ଏତେ ଡର ଲାଗୁଥିଲା ଯେ ଫେଲ୍ ହେଇଯିବେ ବୋଲି ଏତେ ଡର ଲାଗୁଥିଲା। ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍, ଥାର୍ଡ଼ ଡିଭିଜନ୍, ତା'ପରେଟା ହେଲା ଫେଲ୍। ଏବେ କ'ଣ ଆସିଛି? ଏ ଗ୍ରେଡ୍, A1 ଗ୍ରେଡ୍, B ଗ୍ରେଡ୍, B1 ଗ୍ରେଡ୍, C C1, D D1, EFA ଯାକେ ପଳେଇଗଲା, EFA ବାଲା ସେଟା ଫେଲ୍ରେ ଯାଉନାହାନ୍ତି, ସବୁ ସବୁ କରାହେଇଗଲା, ପୁଣି ପାସ୍, ଖାଲି ଗ୍ରେଡ୍ ଦେଖାଇଦେଲେ କ'ଣ ଗ୍ରେଡ୍। ଆଉ ଏମିତି ବି ଛତୁ ଫୁଟିଲା ଭଳିଆ କଲେଜ, ଛୋଟ ବଡ଼ ସବୁ ବହୁତ ସାରା କଲେଜ ଖୋଲୁଛି, ତ ଛୋଟ ଛୋଟ କଲେଜ ବି ସେ EFA ବାଲାଙ୍କୁ ନେଇଛନ୍ତି, ତ ଏବେ ଆଉ ଦୁଃଖ ବି ସେମିତି ନାହିଁ। ତ ଏବେ ଆଉ କ'ଣ ଆମକୁ ଦେଖୁଛ ଯେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ 10th ରେଜଲ୍ଟ ଏସବୁ ଆମକୁ ଆଉ ଏବେ ଆଉ ସେତେ, ଆଗରୁ ଯେମିତି ଏକ୍ସାଇଟ ଲାଗୁଥିଲା ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିବ 10th ର, ଏବେ ଆଉ ଆମକୁ ସେମିତି ଏକ୍ସାଇଟମେଣ୍ଟ, ସତ କଥା ମୋର ମୋ ଫିଲିଙ୍ଗସ୍ କହୁଛି, ଏବେ ମୋତେ ସେମିତି ଏକ୍ସାଇଟମେଣ୍ଟ ଲାଗୁନି। ଆଗରୁ ଗୋଟେ 10th ପଚାର, ଫୋନ୍ କରିକିରି ଅମକର ପିଲା ଦେଇଥିଲା, ରମକର ପିଲା ଦେଇଥିଲା, ଆଉ କ'ଣ ହେଲା କ'ଣ ନାହିଁ, ଏବେ ତ ସେମିତି ହିଁ ନାହିଁ ଆଉ। ତ ଏବେ ତୁମେ ଦେଖୁଛ ପାଠପଢ଼ା, ପାଠପଢ଼ା ତ ଏବେ ଯାହା ହେଲାଣି, ପ୍ରାଇଭେଟ ସ୍କୁଲରେ ଖାଲି ଯିଏ ପଢ଼େ, ମୁଁ ତ ଦେଖିଛି ପ୍ରାଇଭେଟ ସ୍କୁଲରେ କେତେ ବି ଅଛନ୍ତି ମାନେ ତଳେ, ଖାଲି ପଇସା ଦେଇଦେଲେ, ପ୍ରାଇଭେଟରେ ପଇସା ପକାଇଦେଲେ ପାଠ ପଢ଼ନ୍ତିନି। ଆଉ ଗଭର୍ଣ୍ଣମେଣ୍ଟରେ ବି ସେଇ ଗଭର୍ଣ୍ଣମେଣ୍ଟରୁ ତ କେତେ ହାଇଫାଇ, ଯେତେ ଆମର ହାଇଫାଇ ସବୁ ଅଛନ୍ତି, IAS OAS ସବୁ ତ ସେଇ ଆଗରୁ ତ ନଥିଲା ନା ଏଇ ଆମର ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତିକି ବି ଗୋଟେ ଯୋଡ଼େ ସେତେବେଳକୁ ଖୋଲିଥିବ ବି, ଖୋଲିଥିଲା ମାନେ ମୋ ବେଳକୁ ମୁଁ କହୁଛି, ସେ ଆଗରୁ ତ ନଥିଲା, ମୋ ବେଳକୁ ଯାହା ବି ପ୍ରାଇଭେଟ ସ୍କୁଲ ଖୋଲିଥିବ ସେଥିରେ ସମସ୍ତେ ଆଫୋର୍ଡ କରିପାରନ୍ତିନି। ତ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହିଁ ଆଜିକାଲି ଏ ଯେଉଁ ଟିଚର, ଯେତେ ଯାକ ସବୁ ସ୍କୁଲ ଟିଚର ଅଛନ୍ତି, ସେ କେଉଁଠୁ ପାଠ ପଢ଼ିକି ଆସୁଛନ୍ତି ଆଗ କହିଲେ? ସବୁ ସ୍କୁଲର ଟିଚର, ସବୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟର ଟିଚର, ସେ ସବୁ କେଉଁଠୁ ପାଠ ପଢ଼ିକି ଯାଇଛନ୍ତି? ଟିଚର କେଉଁଠୁ ହେଇଛନ୍ତି? ଟିଚର ମାନେ ତ ଟିଚର ସେଉଠୁ ହେଇଛନ୍ତି, ତାପରେ ଅନ୍ୟ ସବୁ ମାନେ ପ୍ରଫେସନାଲ ଅଛି, ସବୁ ତ ସେଇ ଗଭର୍ଣ୍ଣମେଣ୍ଟରୁ ପଢ଼ିକି ହେଇଛନ୍ତି ନା।
तो ସେତେବେଳେ ନଥିଲା ପ୍ରାଇଭେଟ ସ୍କୁଲ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆସିକରି ଆଜି ହେଇଛନ୍ତି। ନିଜର ବାପା ମା, ନିଜ ଘରେ ଯେଉଁମାନେ ଥିବେ ବଡ଼ ମାନେ, ବନ୍ଧୁ ବାନ୍ଧବରେ ଯେଉଁ ସବୁ ପୋଷ୍ଟରେ ଥିବେ, ସେମାନେ କେଉଁଠୁ ପଢ଼ିକି ଆସନ୍ତି କି ପଚାରନ୍ତୁ। ଗଧ ପିଲା ନାଁ ଲେଖେଇ ନେଇ ଯେଉଁ କଥା ସବୁ ମାନେ ଆସିକିରି କ୍ୟାମେରା ସାମ୍ନାରେ ସେମାନେ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ଗୋଟେ ଅନ୍ୟକୁ ବ୍ଲେମ୍ କରିକିରି ଅନ୍ୟ ଉପରେ ଚଢ଼ିକିରି, ମୋତେ ସେଇଟା ଆଦୌ ଲାଗିଲାନି ଠିକ୍। ତୁମେ ନିଜ କଥା କୁହ, ଆଉ ଯଦି ଏତେ ଭଲ ପଢ଼ିଲ, ତୁମର 9th କ୍ଲାସ୍ର ମାର୍କ ହିସାବରେ ଦିଆହେଲା, ତ ତୁମ 9th ମାର୍କ ତାହେଲେ କ'ଣ ଥିଲା? ଏଇଟା ହେଲା କ୍ୱେଶ୍ଚିନ୍। ଆଉ ଏବେ ଯେତେବେଳେ କୁହାହେଉଛି ଯେ ତୁମେ ଚାଲ ପରୀକ୍ଷା ଦେବ ଜୁଲାଇ ମାସରେ ଆଉ ଥରେ, ନା ଏବେ ମାତ୍ର ମାସଟେ ଆମେ କ'ଣ କରିବୁ? କାହିଁକି ତୁମେ ତ ଏତେ ଭଲ ପାଠ ପଢ଼ୁଥିଲ, ତୁମେ ବର୍ଷ ସାରା ପାଠ ପଢ଼ୁଥିଲ, ଯଦି ନିଜ ଉପରେ ଏତେ ବ୍ଲେମ୍ କରିକିରି ଗଭର୍ଣ୍ଣମେଣ୍ଟ ବାଲାଙ୍କୁ କହିପାରୁଛ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ, ତାହେଲେ ତୁମେ ତ ସେତିକି ଥିବ ନା ତୁମର ଷ୍ଟାଣ୍ଡାର୍ଡ଼, ନହେଲେ ତୁମେ କାହିଁ ଆସି କହିଥାନ୍ତ? ହଉ ତୁମର ଷ୍ଟାଣ୍ଡାର୍ଡ଼ ଅଛି ତ କହୁଛ, ତାହେଲେ ଏବେ ପରୀକ୍ଷା କାହିଁ ଦେଇପାରିବନି? ଗୋଟେ ମାସରେ ପରୀକ୍ଷା ହେବ, ଆମେ କ'ଣ ପଢ଼ିବୁ କ'ଣ ନାହିଁ? ତୁମେ ତ ବର୍ଷ ସାରା ପଢ଼ିଛ, କାହିଁ ପଢ଼ିପାରିବନି? ତୁମେ ରଜ ଆମକୁ କହିଲେନି, ଆମେ ରଜ ମଉଜ କଲୁ, କେତେ ମଜା କଲୁ, ଆଉ ଏବେ ଆମେ କ'ଣ କରିବୁ ରଜରେ? କି କଥା ସବୁ ନା, ହସ ଲାଗିଲା ମୋତେ। ସେଇଟା ବେଶୀ ଲାଗିଲା ଯେ ଯେ ବେଶୀ ଖରାପ ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା, ସେମାନେ ରଖିବେ ଏତିକି ପରସେଣ୍ଟେଜ୍, ଆମେ ରଖିବୁ ସବୁ 50% ତଳକୁ। ତୁମର 9th କ୍ଲାସ୍ ହିସାବରେ, 9th କ୍ଲାସ୍ରେ ତ ପାଠ ପଢ଼ୁଥିଲ ନା, 9th କ୍ଲାସ୍ ହିସାବରେ ମାର୍କ ଦିଆହେଲା, ତ ଏବେ ପ୍ରୋବ୍ଲେମ୍ କେଉଁଠି? ଏବେ ଯେତେବେଳେ ଜବ୍ କରିବେ ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, କାହିଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିଛେ ସେତେବେଳେ ତ କହିବନି ତୁମେ ଯେ ଆମେ ପ୍ରାଇଭେଟ୍ ଜବ୍ କରିବୁ, ପ୍ରାଇଭେଟ୍ ସ୍କୁଲରେ ପଢ଼ିବୁ ହେଲେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରିବୁ। ତାପରେ ଯେମିତି ମ୍ୟାରେଜ୍ କଲାବେଳକୁ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ କି ମ୍ୟାରେଜ୍ କରିବୁ, କାହିଁ ତୁମେ ପ୍ରାଇଭେଟ୍ରେ ପଢ଼ିଛ ମାନେ ସବୁକିଛି ଲାଇଫ୍ରେ ପ୍ରାଇଭେଟ୍ ଚାହୁଁ, ସବୁକିଛି ପ୍ରାଇଭେଟ୍ କର, ସବୁ ପ୍ରାଇଭେଟ୍ କର। ଆଉ ଶୁଣନ୍ତୁ, ମେନ୍ କଥା ହେଲା ଏଇ ଯେଉଁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ଏଇସବୁ ନା ସବୁ ପବ୍ଲିକ, ସବୁ ପବ୍ଲିକଙ୍କ ପାଇଁ, ମାନେ ପବ୍ଲିକ ହିଁ ଏସବୁ ପାତର ଅନ୍ତର ଭେଦଭାବ କରିଦେଇଛନ୍ତି। ଏମିତିକି ମୁଁ ତ ବି ମୋର ଚ୍ୟାନେଲରେ ଯେତେବେଳେ ନୂଆ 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 ନାହିଁ, ଏବେ ଯେ ଯେଉଁମାନେ ନୂଆ ବି ଆସୁଥିବେ ମୋ ଚ୍ୟାନେଲକୁ, ସେମାନେ ବି ମୋତେ ପଚାରନ୍ତି ତୁମ ଝିଅ କେଉଁଠି ପଢ଼ୁଛି, କିଛି ଜଣ କହୁଛନ୍ତି ଗଭର୍ଣ୍ଣମେଣ୍ଟରେ କି ପ୍ରାଇଭେଟରେ, ନା ଇଂଲିଶ ମିଡ଼ିୟମ ନା ଓଡ଼ିଆ ମିଡ଼ିୟମ, ଇଂଲିଶ ମିଡ଼ିୟମ ଓଡ଼ିଆ ମିଡ଼ିୟମ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ, ତ ଭାବନ୍ତୁ ମୁଁ ବି ସେଇଠି ଭାବେ କ'ଣ କାହାକୁ ଏତେ ଉତ୍ତର ଦେବି। ଆଉ ମୋ ମନରେ ବି ସେଇଠି ଆସେ ମାନେ କ'ଣ, ମୋ ଝିଅ ଯଦି ଓଡ଼ିଆ ମିଡ଼ିୟମ ପଢ଼ିଥାନ୍ତା ତାହେଲେ ତାକୁ କିଏ ଭଲ ପାଇନଥାନ୍ତେ ସାୟଦ, ମୁଁ ଯଦି ଏଇନେ କହିବି ଯେ ମୋ ଝିଅ ଇଂଲିଶ ମିଡ଼ିୟମ ପଢ଼ୁଛି ଆଉ ପ୍ରାଇଭେଟରେ ପଢ଼ୁଛି, ତାହେଲେ ସାର୍ ତାକୁ କିଏ ଭଲ ପାଇଥାନ୍ତେ ନା କ'ଣ? ମୁଁ ବି ଏହା, ମୋ ମନକୁ ବି ଏହା କ୍ୱେଶ୍ଚିନ୍ ଆସେ। ଆଉ ଏଇସବୁ ପବ୍ଲିକ ଲୋକମାନେ ହିଁ ସବୁ କରିଛନ୍ତି, ବାପା ମାଆ ବି କିଛି ମାତ୍ରାରେ କରିଛନ୍ତି, ସେମାନେ ବି ଦେଖିଛନ୍ତି ଏ ସେ ପ୍ରାଇଭେଟରେ ପଢ଼ୁଛି, ତୁ ଗଭର୍ଣ୍ଣମେଣ୍ଟରେ ପଢ଼ୁଛୁ, ମୁଁ ତୋ ପାଇଁ ଏତିକି ଖର୍ଚ୍ଚ କରୁଛି, ତୁ ଏଇଭଳିଆ ପଢ଼େ, ସେ ଗଭର୍ଣ୍ଣମେଣ୍ଟରେ ପଢ଼ୁଛି ସେ ଫେଲ୍ ହେଲେ ଚଳିବ, ତୁ ପ୍ରାଇଭେଟରେ ପଢ଼ୁଛୁ ମାନେ ତୁ ପାସ୍ କରିବା ଜରୁରୀ ଆଟ୍ ଏନି କଷ୍ଟ, ଏହା ହିଁ ପବ୍ଲିକ କହନ୍ତି। ସାରା ଦୁନିଆ ବି ଲୋକ ଗଭର୍ଣ୍ଣମେଣ୍ଟକୁ ନଜର, ସ୍କୁଲରେ ପାଠ ପଢ଼ିଲା ଆଉ ଗଭର୍ଣ୍ଣମେଣ୍ଟ ଚାକିରି କଲାବେଳକୁ ୟେସ୍ ଗଭର୍ଣ୍ଣମେଣ୍ଟ ଚାକିରି, ବା ବା, ଆଉ ଗଭର୍ଣ୍ଣମେଣ୍ଟ ଜଏଁ, ଗଭର୍ଣ୍ଣମେଣ୍ଟ ଜଏଁ, ଗଭର୍ଣ୍ଣମେଣ୍ଟ ଜଏଁ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ଜଏଁ, ହଁ ହଁ ବା ବା, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି, ଛି ଛି, ଏଇ ଟାଇପ୍ର ଲୋକଙ୍କ ନଜରିଆ ହେଇଯାଇଛି ଏବେ। ଆଗରୁ ନଥିଲା, ଆମ ଟାଇମ୍ ନଥିଲା, ଆମ ଟାଇପ୍ରେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୁରା ହାଇଫାଇ ସବୁ, ଆଉ ଏବେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ନିଜେ ହିଁ ତୁମ ପିଲାଙ୍କୁ ଛାଡ଼ ନିଜେ ଛିଇ କରିଦେଲ, ଆଉ ତାହେଲେ ଆଉ ପିଲା ଆଉ କ'ଣ କହିବେ? ପିଲା ବି ସେଇଆ ଶିଖିଲେ, ପିଲା ସେଇଆ ଦେଖେଇଲେ, ଏହା ହେଲା କଥା। ମୁଁ ବି ସେତେବେଳେ ମୋ ପିଲାମାନଙ୍କୁ ଘରେ ବି ମୁଁ ଏହା କହେ, ସେମିତି କିଛି ନାହିଁ, ପାଠଟା ଯେଉଁଠି ବି ପଢ଼ିଲେ ପାଠ, ଆମ ପିହୁ ପଢ଼ୁଛି, ମୁଁ ନିଜର ଏକ୍ଜାମ୍ପଲ୍ ଦେଉଛି, ଆମ ପିହୁ ପଢ଼ୁଛି, ସେ ବହୁତ ଭଲ ପାଠ ପଢ଼ୁଛି, ତା'ର ନଲେଜ୍ ତା'ର ସବୁକିଛି ଭଲ, ମୋତେ ଲାଗେ ନା ଯେ ସେ ଏମିତି ମାନେ ପ୍ରାଇଭେଟରେ ପଢ଼ୁଛି, ଆଗରୁ ପ୍ରାଇଭେଟରେ ପଢ଼ିଲା, ଏଇ ବର୍ଷଠୁ ସେ ଗଭର୍ଣ୍ଣମେଣ୍ଟକୁ ପଳାଇଛି, କିଏ କିଏ ଜାଣିନଥିବ ମୁଁ କହିଦେଲି। ତ ମୁଁ ସେଇଠି ଭାବେ ଯେ ଆମେ ତାକୁ ସବୁବେଳେ, ତା ମାଆକୁ ସବୁବେଳେ, ତା ମାଆ ତା'ର ପାଠପଢ଼ା ଦେଖେ, ଆମେ ବି ସମସ୍ତେ ତା'ର ପାଠପଢ଼ାଟାକୁ ଦେଖୁ, ସେ ପଢ଼ୁ କେମିତି, ଯେଉଁଠି ପଢ଼ୁ, ସେ ଗଭର୍ଣ୍ଣମେଣ୍ଟରେ ପଢ଼ୁ କି ଶିଶୁ ମନ୍ଦିରରେ ପଢ଼ୁ, ଯେଉଁଠି ପଢ଼ୁ ସେ କେମିତି ଭଲ ପଢ଼ୁ, ଯାହାର ତା'ର ବହିପତ୍ର ଅଛି ସେ ସବୁ ସେ ସେଇ ବର୍ଷ କ୍ଲିଅର୍ କରୁ, ତାକି ସେ ଆଉ ଗୋଟେ ନେକ୍ସଟ କ୍ଲାସ୍ ଗଲାବେଳକୁ ସେ କହିବନି ଯେ ମୁଁ ଏ ପାଠଟା ତ ଜାଣିନି, ମୋ ପାଇଁ ଏଇଟା ନୂଆ। ତ ଆମେ ଏଇଟା ଭାବୁ, ତ ଏଠି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟର କିଛି ନାହିଁ, କିନ୍ତୁ ଦୁନିଆ ସେଇ ପରୀକ୍ଷା ଏବେ ହେଇଯାଇଛି, ଦୁନିଆ ହିଁ ପବ୍ଲିକ ହିଁ ଦାୟୀ, ପବ୍ଲିକ ହିଁ ସବୁ ଏଇ ଟାଇପ୍ର କରିଦେଇଛନ୍ତି, ତ ସେଗୁଡ଼ା ପିଲା ଶିଖିଲେ ଆଉ କ'ଣ? ପିଲା ଆସିକିରି କ୍ୟାମେରାରେ ସୋସିଆଲ ମିଡ଼ିଆରେ କହିଲେଣି ଯେ ସେଇଟା କ'ଣ ଘରୁ ସେଇ ଟାଇପ୍ର ଆସୁଥିବ ବୋଲି ସେମାନେ ଆସିକି ଏମିତି କହିପାରିଲେ। ତ ଏହା ଥିଲା କଥା, ଏ ଯେଉଁ ବବାଲ ମଚିଛି, ମୋତେ ଆଜି ସକାଳଠାରୁ ଭାରି ଇଚ୍ଛା ଥିଲା ଯେ ଏ ବିଷୟରେ ଟିକିଏ କିଛି କଥା ହେବି, ମୋ ମନଟା ସେଇଠି ସେଇଠି ରହୁଥିଲା ଯେ ବାରମ୍ବାର ଦେଖୁଛି ସେସବୁ, ମୁଁ ବି ମୋ ଫେସବୁକ୍ ପେଜ୍ରେ ଏସବୁ ସେୟାର କରିଦେଉଛି,
जे काहेकि गवर्नमेंट को एत ये एत छी एत ये कि गवर्नमेंट जॉब को बाबा यहाँ कथा। तो चलत फ्रेंड्स रही, जदि मो कथा किसी आपण मन खराब लगे देन सॉरी, नमस्कार।